प्रेम काले मीति का हुए कहीं जानना ओ प्रेम काले मीति का हुए कहीं जानना फूल बदले मिले भेटी रे खाली कंटा जातना प्रियारे प्रियारे ओ मोरे प्रियारे तो बिना केमिति जीविकाना प्रियारे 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 ओ मोरे प्रियारे तो बिना केमिति जीविकाना प्रियारे ଆଉ କିଛି ଗୀତ ମୋତେ କହିବାକୁ ଦେ ଭଲ ପାଇବାକୁ ଦେ ତୋର ହୃଦୟ ଭିତରେ ଟିକେ ରହିବାକୁ ଦେ ମୋତେ କହିବାକୁ ଦେ ଭଲ ପାଇବାକୁ ଦେ ତୋର ହୃଦୟ ଭିତରେ ଟିକେ ରହିବାକୁ ଦେ ମୋତେ ଚଳିବାକୁ ଦେ ଲୁହ ଢାଳିବାକୁ ଦେ ତୁ ଥରଟେ ହେଲେ ମୋତେ ଯିବାକୁ ଦେ ପୁରୁଣା ମୂଷା ତେଣୁ କିଛି କହିବା ଦରକାର ନାହିଁ ବହୁତ ସୁନ୍ଦର ଭଏସ୍ ଥ୍ୟାଙ୍କ ୟୁ ସାର୍ ଛୁଆଟି ବେଳୁ ସତ କଥା ମୁଁ ବି ତାଙ୍କୁ ଦେଖିଛି ସବୁବେଳେ ସ୍ୱର ସହିତ ହଉ ସଙ୍ଗୀତ ସହିତ ଜଡ଼ିତ ଅଛନ୍ତି ତେଣୁ ସତ କଥା ମାନେ ବହୁତ ହି ସୁନ୍ଦର ଥିଲା ଆଣ୍ଡ ଦିଲକୁ ଛୁଇଁଲା I just want to ask you a very personal question. Again, sir. Are you in love? Seta, sir, itte jaldi reveal kar dele actually mo pakare au leverage rahibani. Mane reveal kare ko chahu na mane. Mane tumaro? You are in a relationship. Thai pare na thai bi pare. Seta janiya pe apan ko mate next round ko nabau padi. Hey re. Chalangi. Dekho, chalak pila. କିନ୍ତୁ ପକ୍କା ତମର ଅଛି ସେଟା ମୁଁ କହୁଛି ଥାଇ ପାରେ ନ ଥାଇ ପାରେ କେନ ମୋତେ କ୍ରାଉଲିଂଟା ଗଲା ନା ଅଛି ତ ମତେ କହି ରାଇଟ ଏ ଜଣା ପଡିଲା ଏତେ ଜୋଶ କୁଠେ ଆସୁଛି ନା ନା ହଁ ସେ ତା ଧରେ ଜୋଶ କାଇଁ ଆସିବ ପ୍ରେମରେ ଆମେ ମଣିଷ ଗୋଟେ ଆରାମସେ ସଫ୍ଟ ହେଇଯାଏ ମାନେ ଅଛି ତମେ କେମିତି ଅଛ କେମିତି ଅଛ ଏ କାହା ଗୋଟେ ତମେ ରାଗି କାହା କଣ ତମେ କେମିତି ଅଛ ତମେ ସେଇଆ କଲ ତମେ ସେଇଆ କଲ ଅଭିଜିତ ଭାଇ ରାଗିଲେ ସେଇ ଆଇ ମେଟ୍ ଫର ୟୁ ରାଗିଲେ ସେଇ ବର୍ଷଟା ବି ଆସେ ସେଟା ତ କାହା ଉପରେ ବି ରାଗିଲେ ସେ ମ୍ୟାମ୍ ଆସିବ ତ କାହା ଉପରେ ରାଗିଲେ ଆସିବନି ସେଟା ଗର୍ଲଫ୍ରେଣ୍ଡ କହି ହବନି ଭାଇ ପିଲା ବଡ ହେଇଗଲେଣି ଜୁନିୟର ରେ ଦେଖିଥିଲି ଏତେ ସୁଲସୁଲ କରି ଚାହୁଁଥିଲା ଆଜି କେତେ କଥା କହିଲେଣି ସେ ପିଲା ଏନିୱେଜ୍ ୟୁ ହାଭ୍ ସଙ୍ଗ ଇଟ୍ ଗୁଡ୍ ଥ୍ୟାଙ୍କ ୟୁ ଗୁଡ୍ ସିଙ୍ଗିଂ ଥ୍ୟାଙ୍କ ୟୁ ସାର୍ ମୋ ତରଫରୁ ତ ୟେସ୍ ବଟ୍ କିଛି କିଛି ଜାଗାରେ ପିଚିଂ ଏପଟ ସେପଟ ଥିଲା ଆଣ୍ଡ ଇଟ୍ କୁଡ୍ ବି ମୋର୍ ଷ୍ଟେବଲ୍ ଆଉ ଟିକେ ଷ୍ଟେବଲ୍ ବି ହେଇପାରିଥାନ୍ତା ବଟ୍ ୟୁ ଆର୍ ଇନ୍ Thank you, sir. Voice of Odisha, Voice of Odisha, Voice of Odisha. Voice of Odisha Season 5. Full episode dekhiwa pai aaj hi download karantu Tarang Plus app.